ଚାଷ କରି ସାରିଲା ପରେ ଘର କାମରେ ଏତେ ବ୍ୟସ୍ତ ହେଇଗଲି ଯେ ଆଉ ଜମି ଦେଖିବା ପାଇଁ ଆସିପାରିଲିନି। ଚାଷ ସରିଗଲା, ଧାନ ବୁଣିଦେଲୁ, ଆଉ ଆସିକି ଦେଖିବାର ନାହିଁ। ନିଜ କାମରେ ବ୍ୟସ୍ତ ହେଇଗଲି, ଘର କାମରେ ବ୍ୟସ୍ତ ହେଇଗଲି। ସକାଳୁ ସକାଳୁ ଉଠିକି ଆସିବାକୁ ପଡ଼ୁଛି ଆଉ ଦେଖିବା ପାଇଁ ପଡ଼ୁଛି କ'ଣ, ଆସିବାକୁ ପଡ଼ିବ। ଜମି ଭାଇ କାମ କରିଛୁ, ଜଗିବାକୁ ପଡ଼ିବ ତ ନା। ଖାସ୍ ଥରେ ଥରେ ଭାବେ, ସହରିଆ ଲୋକ ହେଇଥିଲେ ଆରାମସେ ଶୋଇଥାନ୍ତି, ଉଠିଥାନ୍ତି। ଦେଖିଲା ବେଳକୁ ଗାଁରେ କ'ଣ କରିବା? ସକାଳୁ ସକାଳୁ ଭୋର 5ଟା ରାତିରେ ଉଠିକି ଜମିରେ ବୁଲ। ନାଇଁ, ଫିର୍ ବି ନିଜକୁ ପ୍ରାଉଡ଼ ଫିଲ୍ ଲାଗେ, ଯେହେତୁ ମୁଁ ଚାଷୀ ଘରର ଛୁଆ, ତ ଏତେ ସବୁ କାମ ଜାଣିଲି, ଏତେ ସବୁ କାମ ଶିଖିବାକୁ ପାଇଲି। ବାଇ we, ଚାଷ ନ କଲେ ପେଟରେ କ'ଣ ପଶିବ? କିଛି ନାହିଁ। ଖୁସି ଲାଗେ, ଆମ କର୍ତ୍ତବ୍ୟ ଏଇଟା ଚାଷ କରିକି ଖାଇବା ପାଇଁ ତ କରିବୁ ହିଁ ନା, ନ ଆସିଲେ କୁଆଡ଼େ ଯିବାକୁ ପଡ଼ିବ। ଏଇ ଧାନଟା ତ ଆଗରେ ବୁଣା ହେଇଥିଲା। ଆଗରେ ବୁଣା ହେଇଥିଲା ବୋଲି ଏତିକି ଟିକେ ହେଇଛି। ବଟ୍ ଏଇଟା ବିନା ଗଜା କରିକି ବୁଣା ହେଇଛି, ଯେହେତୁ ବର୍ଷା ନଥିଲା ନା। ବର୍ଷା ଆସିଲା, ଦେଖିବା ଟିକେ ଟିକେ ଆଙ୍କୁରି ଉଠିବ କି ଗଜା ଉଠିବ, କିଛି ଜଣା ପଡ଼ୁନାହିଁ। ଗୋଟା ଧାନ ଗୁଡ଼ାକ ବୁଣି ଦେଇଥିଲୁ। ସେଇଥିପାଇଁ ଏଗୁଡ଼ାକ କିଛି ହେଉନି ଆଉ ନା ଆର ଗଜା ହେଉଛି ନା କ'ଣ ହେଉଛି। ବର୍ଷା ନଥିଲେ ତ ଅସୁବିଧା। ଯଦି ବର୍ଷା କଣ୍ଟିନ୍ୟୁ ହେଇଥାନ୍ତା ତ ଆମେ ଧାନକୁ ଗଜା କରିକି ବୁଣିଥାନ୍ତୁ। ତ ଖାଲି ଧାନ ବୁଣା ହେଇଛି, ଶୁଖିଲା ତ ଟିକେ ଲେଟ୍ ହେବ। ବର୍ଷା ହେବ ତେବେ ଯାଇକି ଏଇଟା ଭିଜିକିନା ଗଜା ହେଇକି ଧାନ ଉଠିବ, ନହେଲେ ହେବ ନାହିଁ। ଏଇ ଜମିରେ ଚାଷ କରାହେଇନି, ଏଇଟା ଲାଷ୍ଟ କରାହେବ। ଯେହେତୁ ସେ ଉପର ଆଡ଼େ ପାଣି ନାହିଁ, ଟିକେ ପାଣି ପୁରା ଫୁଲ୍ ହେଇଗଲେ ମାଟିଟା ପୁରା ଭିଜା ଭିଜା ହେଇଯିବ, କାଦୁଅ ହେବା ପାଇଁ ସୁବିଧା ହେବ। ହେଲେ ଆକୁ ଯେତେ ହିଡ଼ ବାନ୍ଧିକି ଗଲେ ମଧ୍ୟ ଲୋକ ଗୁଡ଼ାକ ଆସିକିନା ହିଡ଼ ଖୋଲି ଦେଉଛନ୍ତି। ଏଠି କରିବୁ କ'ଣ କରିବୁ କହିଲୁ? ଗାଁରେ ଗୋଟେ ପ୍ରୋବ୍ଲେମ୍ ହେଉଛି ସେଇଟା। ସେଇ ପ୍ରୋବ୍ଲେମ୍ଟା ହେଉଛି ମାଛ ପ୍ରୋବ୍ଲେମ୍। ମାଛ ଖାଇବା ପାଇଁ କ'ଣ ନା କ'ଣ କିଛି ନା କିଛି କରିବେ। ହେଲେ ଆମେ ତ ଏଇଠି ହିଡ଼ ବାନ୍ଧି ଦେଇଥିଲୁ, କିଏ କେତେବେଳେ ଆସିକିନା ଖୋଲି ଦେଇଛି ଆଉ। ହେଲେ ଏମିତି ଖୋଲିଦେଲେ ଆମେ କେତେବେଳେ ଚାଷ କରିବୁ, କାହାକୁ କହିବୁ? ଘରେ ତ ନାହୁଁ, ଜମିରେ ଆସିକି ଦେଖିପାରୁନୁ, ନିଜ ନିଜ କାମରେ ବ୍ୟସ୍ତ। ଇଏ କିଏ କେତେବେଳେ ଆସିକି ଖୋଲି ଦେଉଛି, ବହୁତ ବଡ଼ ଅସୁବିଧା ହେଇଯାଉଛି। ଆଜି ଆସିବି, ଆସିକିନା ହିଡ଼ ବାନ୍ଧିବି।